ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଛି। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102 ନିର୍ବାଚନ ମଣ୍ଡଳୀରେ 69.71% ମତଦାନ ହୋଇଛି। ପଶ୍ଚିମବଙ୍ଗରେ 77%ରୁ ଅଧିକ ମତଦାନ ହୋଇଥିବା ବେଳେ ତ୍ରିପୁରାରେ 75%ରୁ ଅଧିକ ମତଦାନ ହୋଇଛି। ମେଘାଳୟରେ ପ୍ରାୟ 70%, ମଣିପୁରରେ 66%ରୁ ଅଧିକ, ମଧ୍ୟପ୍ରଦେଶରେ 63%, ପୁଡ଼ୁଚେରୀରେ ପ୍ରାୟ 73%, ନାଗାଲାଣ୍ଡରେ ପ୍ରାୟ 56%, ମିଜୋରାମରେ 52%ରୁ ଅଧିକ, ରାଜସ୍ଥାନରେ 50%ରୁ ଅଧିକ, ସିକିମ୍ରେ 67%, ତାମିଲନାଡ଼ୁରେ 62%, ଉତ୍ତରପ୍ରଦେଶରେ 57%ରୁ ଅଧିକ, ଉତ୍ତରାଖଣ୍ଡରେ 53%ରୁ ଅଧିକ, ଜମ୍ମୁ କାଶ୍ମୀରରେ 65%, ବିହାରରେ 46%ରୁ ଅଧିକ, ଅରୁଣାଚଳ ପ୍ରଦେଶରେ 63%, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପାଖାପାଖି 57%, ଆସାମରେ 71%, ଛତିଶଗଡ଼ରେ 63%ରୁ ଅଧିକ, ଲକ୍ଷାଦ୍ୱୀପରେ 69% ଓ ମହାରାଷ୍ଟ୍ରରେ 55% ମତଦାନ ହୋଇଛି। ଦେଶରେ କେତେକ ସ୍ଥାନରେ ଛୋଟମୋଟ ଅପ୍ରୀତିକର ଘଟଣାକୁ ବାଦ ଦେଲେ ମତଦାନ ଶାନ୍ତିପୂର୍ଣ୍ଣ ରହିଥିଲା। ମଣିପୁରର ମୋଇରଙ୍ଗ ବିଧାନସଭାର ଥାମାନ ପୋକିପିର ଏକ ମତଦାନ କେନ୍ଦ୍ର ନିକଟରେ ଗୁଳିକାଣ୍ଡ ଘଟିଥିବା ସୂଚନା ରହିଛି। ଏହି ଗୁଳିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସେପରି ଇମ୍ଫାଲରେ ମଧ୍ୟ ଭୋଟିଂ ବେଳେ ଅନିୟମିତତା ହେଉଥିବା ହଙ୍ଗାମା କରି ମତଦାନ ପ୍ରକ୍ରିୟାରେ ବାଧା ସୃଷ୍ଟି କରାଯାଇଥିଲା। ଏପଟେ ପଶ୍ଚିମବଙ୍ଗରେ ବି ମତଦାନ ସମୟରେ କେତେକ ସ୍ଥାନରେ ହିଂସା ଉପୁଜିଛି। सुबह से लोगों ने बहुत ही बढ़ चढ़ कर पूरे मतदान के प्रक्रिया में भाग लिया है। पीपल टर्न्ड आउट इन लार्ज नंबर्स टिल द लास्ट रिपोर्ट दैट वी हैव रिसीव्ड द पोलिंग परसेंटेज हैज बीन अराउंड 67%। हाउएवर द परसेंटेज इज लाइकली टू गो अप वंस वी गेट द फाइनल रिपोर्ट फ्रॉम ऑल द पोलिंग स्टेशन एंड ऑल द डिस्ट्रिक्ट्स। वी हैव रिसीव्ड अ फ्यू रिपोर्ट्स ऑफ सम डैमेज टू द ईवीएम्स और सम क्रिमिनल इंटिमिडेशन or somebody trying to influence the voters. So we are seeking reports from the districts and necessary action will be taken once the reports are received. 102 ଆସନରେ ମତଦାନ ଶେଷ ହୋଇଥିବା ବେଳେ 1600ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ରେ କଏଦ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ। ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।